ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ରଶ୍ମିତା ବେହେରା ଓଡ଼ିଶାର ସୁନାମଧନ୍ୟ କବି, ସୁସାହିତ୍ୟିକ କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାକୁ ଆପଣମାନେ ଶୁଣିପାରିବେ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମରେ। ତାହେଲେ ଚାଲନ୍ତୁ ଶୁଣିବା ଆଜିର ଏଇ ସୁନ୍ଦର କବିତା, ଯାହାର ଶୀର୍ଷକ ରହିଛି ଅକ୍ଷୟ ତୃତୀୟା। ଆପଣମାନଙ୍କୁ ଏଇ କବିତାଟି କେମିତି ଲାଗିଲା, ଆପଣଙ୍କର ମତାମତଟିଏ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲ ଆରମ୍ଭ କରିବା କବିତାଟି। ସଂସ୍କୃତି ସମ୍ପନ୍ନ ଆମ ଭାରତର ରହିଛି ଅନେକ ପର୍ବ, ପୁରୁଷାନୁକ୍ରମ ପାଳନ୍ତି ସଭିଏଁ, ସେହି ତ ଆମର ଗର୍ବ। ଓଡ଼ିଶାବାସୀ ସେସବୁ ପର୍ବକୁ ପାଳିଥାନ୍ତି ଅନୁସରି, ପ୍ରତ୍ୟେକ ପର୍ବର ବିଜ୍ଞାନ ସମ୍ମତ କାରଣ ଆଧାର କରି। ବୈଶାଖ ମାସର ଶୁକ୍ଲ ତୃତୀୟରେ ଅକ୍ଷୟ ତୃତୀୟା ଆସେ। ବୈଶାଖ ମାସର ଶୁକ୍ଲ ତୃତୀୟରେ ଅକ୍ଷୟ ତୃତୀୟା ଆସେ। ଚାଷୀ ଭାଇଙ୍କର ମନରେ ହରଷ, ଭଲ ଫସଲ ମନାସେ। ମାତା ଲକ୍ଷ୍ମୀଙ୍କ ପୂଜା କରି ଭୋଗ ନେଇଯାଆନ୍ତି କ୍ଷେତକୁ, ଐଶାନ୍ୟ କୋଣରେ ପୋତିଥାନ୍ତି ତାକୁ ଧରା ସନ୍ତୁଷ୍ଟ ହେବାକୁ। ପରଶୁରାମଙ୍କର ଜନ୍ମଦିନ ପୁଣି ଗଙ୍ଗା ଧରାବତରଣ। ପରଶୁରାମଙ୍କର ଜନ୍ମଦିନ ପୁଣି ଗଙ୍ଗା ଧରାବତରଣ। ବଳରାମ ଆଉ ରୋହିଣୀ ବିବାହ ହୁଏ ପୁଣି ଆଜ ଦିନ। ଗଣେଶଙ୍କ ଦ୍ୱାରା ମହାଭାରତର ଲେଖା ଆରମ୍ଭିଲେ ବ୍ୟାସ। ସୂର୍ଯ୍ୟଦେବ ଆଜି ଯୁଧିଷ୍ଠିର ହାତେ ଦେଲେ ଅକ୍ଷୟ କଳସ। ମହିଷାସୁରକୁ ଦେବୀ ଦୁର୍ଗା ଯୁଦ୍ଧେ ପରାଜୟ କରିଥିଲେ। ମହିଷାସୁରକୁ ଦେବୀ ଦୁର୍ଗା ଯୁଦ୍ଧେ ପରାଜୟ କରିଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ରଥଗଢ଼ା କାମ ଆରମ୍ଭ ହୋଇ ଭଲେ। ଚନ୍ଦନ ଯାତରା ହୋଇ ଆରମ୍ଭ। ଚନ୍ଦନ ଯାତରା ହୋଇ ଆରମ୍ଭ। କରାଯାଏ ଦାନ ଧର୍ମ, ପବିତ୍ର ଦିବସ ବୋଲି ଏହି ଦିନ ହୁଏ ବାହାବ୍ରତ କର୍ମ। ଏହିପରି ନାନା ପୁଣ୍ୟ କାର୍ଯ୍ୟ ଭରା ଏହି ଅକ୍ଷୟ ତୃତୀୟା। ଏହିପରି ନାନା ପୁଣ୍ୟ କାର୍ଯ୍ୟ ଭରା ଏହି ଅକ୍ଷୟ ତୃତୀୟା। ଭକତି ଭାବରେ ପୂଜାର୍ଚ୍ଚନା କଲେ ହୁଏ ଠାକୁରଙ୍କ ଦୟା। ପୁଣି ଥରେ କହି ରହୁଛି, ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗେ, ତାହେଲେ ଆପଣଙ୍କର ନିଜସ୍ୱ ମତାମତଟିଏ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।